ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଏଇ ଶଙ୍ଖ ସାରୁରେ ଚୁଙ୍ଗୁଡ଼ି, ଶଙ୍ଖ ସାରୁ ଆଳୁ ତରକାରୀ। ସେ ପୁଣି ଦେଶୀ ଉପାୟରେ ଆଜି ବନେଇବେ, ଶାଶୁ ବନେଇବେ। ମୋତେ କହିଦେଇଥିଲେ ପରିବା କାଟିବ, ମୁଁ କାଟିଦେଲି। ଏମିତି ବଡ଼ ବଡ଼ କରିକି ଶଙ୍ଖ ସାରୁ କାଟିଦେବେ। ତାପରେ ଚୁଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ସେଥିରେ ଲୁଣ ହଳଦୀ ପକାଇ ଗୋଳେଇ ଗାଳି ଦେବେ। ତା ପାଇଁ ଗୋଟେ ତରକାରୀ ପାଇଁ ଗୋଟେ ମସଲା ରେଡ଼ି କରି ପିଆଜ, ରସୁଣ, ଅଦା, ଜିରା, ଖଣ୍ଡେ ଡାଲଚିନି। ତାପରେ ସେଇ ଶଙ୍ଖ ସାରୁ ଆଳୁ ଧୋଇଦେବେ। ତାପରେ କଡ଼େଇରେ ତେଲ ପକାଇକି ସେଥିରେ ଚୁଙ୍ଗୁଡ଼ି ଭଲ ଭାବେ ଭାଜିଦେବେ। ସେଇ କଡ଼େଇରେ ଚୁଙ୍ଗୁଡ଼ି ଭାଜି ସାରିଲା ପରେ ଶଙ୍ଖ ସାରୁ ଆଳୁକୁ ବି ଭାଜିବେ। ଶଙ୍ଖ ସାରୁ ଭାଜି ସାରିଲା ପରେ କଡ଼େଇରୁ କାଢ଼ିକି ସେଇ କଡ଼େଇ ତେଲରେ ଖାଲି ମସଲାଟାକୁ, ବଟା ମସଲାଟାକୁ ପକାଇକି କଷିବେ। ସେଥିରେ ଲୁଣ, ହଳଦୀ, ଟମାଟୋ ଦେଇକି ଭଲ ଭାବରେ କଷିବେ। ପାଣି ମଝିରେ ମଝିରେ ଦେଇକି କଷୁଥିବେ। ସେଇ ଭିତରେ ମସଲାଟା ରେଡ଼ି ହେଇଗଲା। ତାପରେ ଶଙ୍ଖ ସାରୁ ଆଳୁକୁ କଷି କାଷିକି ଦେଇକି 5 ମିନିଟ୍ ଭଳିଆ ପାଣି ଦେଇଦେବେ। ଶଙ୍ଖ ସାରୁ ଆଳୁ ସିଝିଲା ପରେ ଚୁଙ୍ଗୁଡ଼ି ପକାଇଦେବେ। ତାକୁ ବି କିଛି ସମୟ ଛାଡ଼ିଦେବେ ସିଝିବା ପାଇଁ। ସେଇ ଭିତରେ ରେଡ଼ି ହେଇଥିଲା ଆମ ତରକାରୀ, ଚୁଙ୍ଗୁଡ଼ି ଶଙ୍ଖ ସାରୁ ଆଳୁ ତରକାରୀ। ଦେଖନ୍ତୁ ତରକାରୀ ଲୁକ୍ଟା କେମିତି ଦେଖାଯାଉଛି। ଥରେ ଏଇ ଉପାୟରେ କରନ୍ତୁ, ଆପଣମାନେ ପରିବାର ସହିତ ଖୁଆନ୍ତୁ। ରହିଲି, ଥରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।